kurukshetra dari Mahabharata. ମୂଳରୁ ତାରି ଫୋପାଡ଼ି ଦିଅ ଅଦରୱାଇଜ ଜୀବନ ସାରା କାନ୍ଦିବାଟା ହିଁ ସାର ହେବ। ଚିନ୍ତା କରିଲା ସେଇ ମହାଭାରତରେ ଆପଣଙ୍କର ଭୂମିକାଟା ପିତାମହ ଭୀଷ୍ମ ସଂସାର କେବଳ ସରାପିତ ହୋଇ ଛଟପଟ ହେଉଥିବ ଛଟପଟ। तू वो सोने को मारे लो नहीं तो सोने को ना रामात कर रहा है तुझे हाथ हमारे में कमा उसको दे Ha ha ha!